ହାଏ ସାଙ୍ଗମାନେ, ମୋ ଭାଣିଜୀ ଆସିକି ମୋତେ କହିଲା, ଟିକେ ମାଇଁ, ମୋ ହାତରେ ଟିକେ ମେହେନ୍ଦି କରିଦିଅନି। ମୁଁ କହିନି, ହଉ ଦେଖ, ତମ ହାତରେ ଟିକେ ମେହେନ୍ଦି କରିଦେଉଛି। ଆଉ ମେହେନ୍ଦି କାଟିବା କାଟୁ କାଟୁ ମୋ ସ୍ୱାମୀ ଆସିକି ଦୋକାନ ବନ୍ଦ କରିକି ପହଞ୍ଚିଲେ। ପହଞ୍ଚିକି ଆସିକି ମୋତେ କହିଲେ, ମୋ ହାତରେ ଟିକେ ମେହେନ୍ଦି ବି କୁଟେଇ ଦେନ। ମୁଁ କହିନି, ହଉ ଦେଖ ନା, ତମ ହାତରେ ବି କୁଟେଇ ଦେବି। ସେଠୁ କହିଲେ, ନାହିଁ ନାହିଁ, ମୋ ହାତରେ କୁଟାଅନି, ପୁଣି ଦୋକାନ ପାଖରେ କିଏ ଦେଖିଲେ ପୁଣି ମଜାକ ଉଡ଼େଇବେ। ମୁଁ କହିନି, କେହି ମଜାକ କାହିଁ ଉଡ଼େଇବେ? ଆଉ କହିଲେ, କିଏ କୁଟେଇ ଦେଇଛି? ଭାଉଜ ତ ହାତରେ ମେହେନ୍ଦି କୁଟେଇ ଦେଇଛି କି? ଆଉ ମୁଁ କହିଲି, କୁହନ୍ତୁ କ'ଣ ହେଲା ସେଇଠୁ? ଆଉ ମୁଁ କୁଟେଇ ଦେଇଛି, ନହେଲେ ଲୋକ କହିଲେ ତମ ୱାଇଫ୍ କୁଟେଇ ଦେଇଛନ୍ତି ବୋଲି କି ଖରାପ କିଛି ତ ଖରାପ କହିଲେ। କହିଲେ, ନାଇଁ ନାଇଁ। ମୁଁ କହିଲି, ହଉ ନ କୁଟ। ଆଉ ସେଇଠୁ ମୋ ସୁନା ବି ଆସିକି ମୋ ଉପରେ ଟିକେ ଚଢ଼ି ହେଉଥିଲା। ମୁଁ କହିଲି, ନାଇଁ ସୁନା, ମୋ ଉପରେ ଚଢ଼ନା ତ, ଦିଦିର ଟିକେ ହଲିଯିବ, ପୁଣି ଖରାପ ହେଇଯିବ। ସେଇଠୁ ମେହେନ୍ଦି କୁଟେଇବାରେ ମୁଁ ଲାଗିଲି। ଆଉ ମୋ ସୁନା ବି ଆସିକି କହୁଥିଲା, ମୁଁ ସୁନା ହାତରେ ଟିକେ କୁଟେଇବି ବୋଲି କହୁଥିଲି। ହେଲେ ମୋ ସ୍ୱାମୀ କହିଲେ, ନା, ତା ଛୋଟ ଛୁଆ ତ ସିଏ, ତା ହାତରେ କୁଟାଅନି, ପୁଣି ମୋ ପରେ ନେସିଦେବ କେତେବେଳେ। ଆଉ ମୁଁ କହିଲି, ନହେଲେ ଶୋଇଲା ବେଳେ କୁଟେଇ ଦେବା। କହିଲେ, ନାଇଁ ନାଇଁ, ଶୋଇଲା ବେଳେ ବି କୁଟାଅନି, ସେ ମୋ ଉପରେ କେତେବେଳେ ନିଦ ଅଳସରେ ହାତ ମାରିଦେବ ମୁହଁରେ। ଆଉ ମୁଁ କହିଲି, ହଉ, କୁଟେଇବାନି। ଆଉ କୁଟଉ କୁଟଉ ଢେର ସମୟ ହେଇଗଲାଣି। ମୋ ସ୍ୱାମୀ କହିଲେ, ଭୋକ ଲାଗିଲାଣି, ଚାଲ ଦେବା ଭାତ। ମୁଁ କହିଲି, ରହିତ ତାର ସରିନାହିଁ, କିଛି ତ ହେଇନି ଏପର୍ଯ୍ୟନ୍ତ, ଖଣ୍ଡିଆ ବି ହେଇନି, ଖାଲି ତ ଏଇ ପାପୁଲିର ହେଲା, ଆଉ ତ ଚାରିପିଟି ଅଛି। ଆଉ ସେଇଠୁ କହିଲେ, ହଉ, ତୁମେ କାଟି ସାର, ନହେଲେ ଖାଇବା। ଆଉ ମୁଁ କାଟିବାରେ ମେହେନ୍ଦି ଲାଗିଲି। ମୁଁ ବି ନିଜେ ଭାବୁଥିଲି ମୋ ହାତରେ ଟିକେ କୁଟେଇବି। ତାପରେ ଭାବିଲି, ନା, ଖାଇବା ଖୁଇ କରିବି, ପୁଣି କେତେବେଳେ କାଟିକି କୁଟେଇକି ଶୋଇବି, ଖାଇ ପିଇକି ଶୋଇବି ପୁଣି। ମୋ ମେହେନ୍ଦି କଟା ସରିଗଲା। ଆପଣମାନଙ୍କୁ ବି ମେହେନ୍ଦି କାଟିବାକୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ମେହେନ୍ଦି ବି କେମିତି ହେଇଛି, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ରହିଲି ସାଙ୍ଗମାନେ, ରାଧେ ରାଧେ।